ଆପଣଙ୍କୁ କ'ଣ ଲାଗେ ଆପଣ ରାସ୍ତାରେ ଗଲାବେଳେ କିମ୍ବା କୌଣସି ପାର୍ଟିରେ ଲୋକମାନେ କେବଳ ଆପଣଙ୍କୁ ହିଁ ଦେଖୁଛନ୍ତି? ଆପଣଙ୍କ ଡ୍ରେସ୍ ପ୍ୟାଣ୍ଟ କିମ୍ବା ଆପଣଙ୍କ ଚାଲବୁଲା ଷ୍ଟାଇଲ୍ ଉପରେ ଲୋକମାନେ କ'ଣ ଚର୍ଚ୍ଚା କରୁଛନ୍ତି? ଆପଣ ଯେତେ ବି ଦାମୀ ବ୍ରାଣ୍ଡର ପୋଷାକ ପିନ୍ଧନ୍ତୁ ନା କାହିଁକି, ଆପଣ ମନେ ରଖନ୍ତୁ ଆପଣଙ୍କ ପୋଷାକ ଭିତରେ ସେହି ସମାନ ହାଡ଼ ମାଂସର ଶରୀର ଅଛି ଯାହା ପୃଥିବୀର ସମସ୍ତ ମଣିଷ ଭିତରେ ଅଛି। ମଣିଷର ଚମକ ତା'ର ପୋଷାକରେ ଥାଏ, ବରଂ ତା'ର ଭିତର ସ୍ୱଚ୍ଛତା ହିଁ ପ୍ରକୃତ ଚମକ। ଲୋକମାନେ ଏଇଟା ଭୁଲି ଯାଆନ୍ତି କି ପୋଷାକ କେବଳ ଶରୀରକୁ ଢାକିବା ପାଇଁ, ଅହଙ୍କାର ଦେଖିବା ପାଇଁ ନୁହେଁ। ତମେ ଆଜି କି ଡ୍ରେସ୍ ପିନ୍ଧିଛ ସେଇଟା କାହାର ମନେ ରହିବନି, କିନ୍ତୁ ତମେ ଆଜି କାହା ସହିତ କିପରି ବ୍ୟବହାର କରିଛ ତାହା ଜୀବନ ସାରା ମନେ ରହିଯିବ। ଆମେ ଦର୍ପଣ ଆଗରେ ନିଜର ମୁହଁ ସଜାଡ଼ିବା ପାଇଁ ଘଣ୍ଟା ଘଣ୍ଟା ସମୟ ନେଉ, କିନ୍ତୁ ନିଜର ଚରିତ୍ର ସଜାଡ଼ିବା ପାଇଁ ଆମେ ଟିକିଏ ହେଲେ ବି ଚିନ୍ତା କରୁନୁ। ତେଣୁ ବାହାର ପୋଷାକ ଅପେକ୍ଷା ନିଜର ମଣିଷପଣିଆ ଉପରେ କାମ କରନ୍ତୁ। ପୋଷାକ ମଇଳା ହେଲେ ଧୋଇ ହେଇଯିବ, କିନ୍ତୁ ନିଜର କର୍ମ ମଇଳା ହେଲେ ନା, ତାହା ଇତିହାସ ହୋଇ ରହିଯିବ।